କାହା ଘରକୁ ଆସିଛ? କାକି ଘରୁ ନା କକା ଘରକୁ? କାଇଁ ତ କକା କାଇଁ? ଆଉ କାକି କିସ କରୁଛନ୍ତି? ଆଉ ଜେଜେ ଜେଜେ ଗାନ୍ଧୀ ହଁ କେ ଜେଜେ ତତେ କିସ ଡାକନ୍ତି ବଡ଼ ଜେଜେ? ମାଉନୁ ନା ନାଣ୍ଡି? ନାଣ୍ଡି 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 କଣ କରୁଛୁ ଏଠି? କିସ କରିବୁ ଜାଳ? ତୁ କିଛି ରୋଷେଇ କରିବୁ କି? ତୁ କିଛି ରୋଷେଇ କରିବୁ ନା? ହଁ ଏଇ ତୁ ମାମାକୁ ହେଲ୍ପ କରିଦଉଛୁ ସେତିକି ସେତିକି ନେ ଦେଖନ୍ତୁ ସେ କେମିତି ଜାଳ ନେଇକି ରଖିଦେବୁ ତା ମାମାକୁ ହେଲ୍ପ କରିଦଉଛି। ଦେଖେ ଦେଖେ ତ ହାତଟା ଟିକେ ଦେଖିଆ କଣ କରୁଛୁ? ଏ ହେଡ କଣ କରୁଥିଲ? ତୋ ଦେହ ଭଲ ହେଇଗଲା ନା ଟିକେ କହିଦେ ଟିକେ କିସ ହେଇଥିଲା ତୋ ଦେହ? ମୁଣ୍ଡ ବିନ୍ଧୁଥିଲା ନା ତାପରେ ଝାଡା ହେଲା ରାତିର ଖଇରେତି ଦौड़ला ତୁ ନା ଖଇରି একটি କଣ ଜାଣିଛୁ? ବାବା ମତେ ଝାଡା ହେଲା 5 ଥର ହେଲା ଦି ଥର ହେଲା ସକାଳ 2 ଥର ହେଲା କିସ ରାତିର 2 ଥର ହେଲା 4 ଥର ହେଲା। ହଁ ମା ହଉ କଣ ଖାଉଛୁ? କଣ ଖାଉଛୁ? ବାର ମଜା କିଏ କିଏ ବନେଇଛନ୍ତି କହ? ମାମା କେମିତି ଟେଷ୍ଟ ହେଇଛି ନା? ବଢିଆ ଲାଗୁଛି ତ କେମିତି?